निया लोग कुआडू आसिला जे बंद हबार ना धरू काश तो हौचे कौन करिबे रे बापा कह तते कहिसेली परा मेडिसिन आनिया पाई आनी दे चलू तेरे बापा के ओहो मो ऑफिस काम सब दस्ता भूली गई मो काली आन दे तमे तो सटिया जोर सोइबो यारे जो घरे ओरे बापा ओ बेले बेले बाटो को कान्हा बाटो धोखा दिए लोहा को चिन्हने बोले आखी फूलम पाई महाकवि श्रावण पाई मेघा सजे रे अजाड़ा बेले बेले बाटो धोखा दिए लोग को चिन्हने बोले आखी पाता कहे बेले बेले बाटो धोखा फूल पाई महाकवि मेरे रचना श्रावण पाई की मेघ साजिरे अजाना प्रतारणा सहरणे बाट बणाही प्रेम प्रतारणा सहरणे बाट बणाही प्रेम पचारुछि संपर्ककु कोठी तू पचारुछि संपर्ककु कोठी तू मोर तारा भोची मोर तारा
ନଥିଲା ସବୁଦିନେ ମତେ ଦେଖି ଆସିବ ବୋଲି 2 ମାସ ହେଲାଣି ଦିନେ ବି ଦେଖି ଆସୁଛି। ଭଲରେ ଭଗବାନ ତୋର ମଙ୍ଗଳ କରିବେ। ହବ ત્યારે ତ ଘରେ ଶୋଇବା ଆଶ୍ରମରେ ରହିବା ଏଇଟା କଣ ସଭ୍ୟତା? ଆରେ ଏଇଟା କଣ ସଭ୍ୟତା ସମାଜ? ମୋର ଗୋଟେ କଥା ରଖିବୁ ବାପା ମତେ ବାପା ଡାକି ପାରିବୁ? ବାପା ଡାକି ପାରିବୁ? ନା ରେ ବାପା ନା ଯିବିନି। ମୋର ଏଇ ଚିଠିଟା ରାଜୁକୁ ଦେଇପାରିବୁ? ଆଉ ମୁଁ ମରିଗଲେ ମୋ ମୁହଁରେ ଟିକେ ନିଆଁ ଦେଇପାରିବୁ? କେହି ନାହାନ୍ତି ତାର ପରା ଜଗନ୍ନାଥ ଅଛନ୍ତି ପୁଅ ଜଗନ୍ନାଥ। ଦେଇଦବୁ ମତେ ବାପା ବୋଲି ଡାକ ବାପା ବୋଲି ଡାକ ବାପା। ପାଇଗଲି ରେ ପାଇଗଲି ମୋ ଧନକୁ ପାଇଗଲି ରେ ଜଗନ୍ନାଥ ପାଇଗଲି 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 ପାଇଗଲି। ରାଜୁ ଭଗବାନ ତୋର ମଙ୍ଗଳ କରନ୍ତୁ, ଭଲରେ ରହିବୁ। ହଁ, ଆଜିକୁ 30 ବର୍ଷ ତଳେ ତୋ ବୋଉ ମାନେ ମୋ ସ୍ତ୍ରୀ ପଢିଲା ଭଳିଆ ଆଉ ମୁଁ ପ୍ରତି ମାସରେ ଅନାଥ ଆଶ୍ରମକୁ ଆସେ। ଅନାଥ ପିଲାମାନଙ୍କର ମୁହଁରେ ଟିକେ ହସ ଦେଖିବ, ସାଥିରେ କିଛି ଖେଳନା ଚକୋଲେଟ୍ ନେଇକି ଆସୁ, କାରଣ ଆମେ ନିଃସନ୍ତାନ ଥିଲୁ। ଚକୋଲେଟ୍ ନେବାକୁ ଦୌଡ଼ି ଆସିଲା ବେଳେ ତୁ ପଡ଼ିଗଲୁ ରେ, ତୋ ମୁଣ୍ଡଟା ଫାଟିଗଲା। ମୋ ସ୍ତ୍ରୀର ପଣତ କାନରେ ରକ୍ତ ଆଉ ଲୁହ ପୋଛୁଥିଲା ବେଳେ କରୁଣ ଚାହାଣୀରେ ତୋ ପାଟିରୁ ବାହାରି ଆସିଲା ମା। ମୋ ସ୍ତ୍ରୀର ମାତୃତ୍ୱ ବିଳପି ଉଠିଲା। ମୋତେ ଚାହିଁ କହିଲା, ଏ
ପିଲାଟିକୁ ଆମେ ଘରକୁ ନେଇଯିବା, ପୁଅ କରି ରଖିବା। ତାଙ୍କ କଥା ଭାଙ୍ଗି ପାରିବି, ନେଇ ଆସିବି। ନା କେବେ ଭାବିବାକୁ ଦେଲି ଯେ ତୁ କିଏ, ତୁ ପରିଚୟ କଣ। 2 ବର୍ଷର ହେଇଥିଲୁ, ପାଠ ପଢ଼େଇଲି। ଦେହ ଖରାପ ହେଲେ ସ୍ୱାମୀ ସ୍ତ୍ରୀ ରାତି ସାରା ଅନିଦ୍ରା ହୋଇ ସେବା କରୁଥିଲୁ। ତୁ ସମାଜରେ ମଣିଷ ହେଲୁ। ବାପାରେ, ମୁଁ ମୋ ଘରର ସମସ୍ତ ସମ୍ପତ୍ତି ତୋ ନାଁରେ ଉଇଲି କରି ନେଇଛି। କେବେ ବି ତୁ ଭାବିବୁନି ତୁ ଅନାଥ। ମୋ ଆଶୀର୍ବାଦ ତୋ ଉପରେ ସର୍ବଦା ଅଛି। ରହୁଛି ଇତି। ବାପା ମତେ କ୍ଷମା କରିଦିଅ, ବାପା ମତେ କ୍ଷମା କରିଦିଅ। ମୁଁ ଦିନେ ଅନାଥ ଥିଲି, ପୁଣି ଅନାଥ ହେଇଗଲି। ଆରେ ଶୁଣରେ ଉଚ୍ଚ ଶିକ୍ଷିତ ସଭ୍ୟମାନେ, ଯାହାର ବାପା ମା ନାହାନ୍ତି ସେ ଅନାଥ ନୁହଁ ରେ, ଅନାଥ ନୁହଁ। ସେ ଯିଏ ବାପା ମାଙ୍କୁ ତାର ଅବହେଳା କରିଛି ସେ ପାପୀ ନୁହଁ ରେ, ମହାପାପୀ, ମହାପାପୀ। ଥରକେ ଜଣେ ନିଜକୁ ପ୍ରଶ୍ନ କର ରେ, ପ୍ରଶ୍ନ କର। ବାପା କାହିଁକି तारा